ଶଳାଇ ମାଇକିନା ଚିହ୍ନ ମହେନ୍ଦ୍ର ଭୁଜବଳ କିଏ? ଅଖିଳ ଅଖିଳ ବୋଉ ପିଲା ଘରୁ ବାହାର। ଆଲୋ ଆଲୋ ନନା ହେଠି କଲି ତମ ମୁହଁକୁ ଏମିତି ଲାଜ ଶର୍ମ ଥିଲେ ଏମିତି କରିଥାନ୍ତ। ମତେ କହିଲ ମୋ ଗୋଡ଼ ଧରିକି ନନା ମୋ ପୁଅର ଗାଣ୍ଡି ଅପରେସନ ହବ ଟଙ୍କା 50,000 ଟଙ୍କା ଦେଇଥାଅ। ସେ ଶଳା ଗାଣ୍ଡି ମୁଣ୍ଡ ଅପରେସନ କରିବାକୁ ନାହିଁ, ଦେଖିଲା ବେଳକୁ ତମ ବାରିପଟେ ଛାତ ପକେଇ ଦେଇ ବଇଛ। ହଁ ହଉ ନନା ଯାହା ହେଇଗଲା ହେଇଗଲା ସେଇ କଥା ଛାଡ଼ ଆଉ। ଏ ମା ସନ୍ଧ୍ୟା ସୁଦ୍ଧା ଯଦି ମୋ ହାତକୁ ନ ପଇସା ଆସେ ତାହେଲେ ତମ ଘରେ ଜେସିବି ପୁରେଇ ଦେବି। ଆରେ ବାଡ଼ି ପଡ଼ା ଆମ ଘରେ ଡେସି ପୁରେଇବୁ ତୋ ଲୁଙ୍ଗି ଭିତରେ ଜଙ୍ଗଲି ବୁଢ଼ା ବସେଇ ଦେବି। ବୋଉଲୋ ଭାତ দিয়ে ଖାଇବି। ତାକୁ କହ କାଲି ପଇସା ଦିଆହବ। ହାय ବାଣ୍ଟ କେତେ କାଲି ଆସିଥିଲି ବା। ବୁଢ଼ା ତୋ ପଇସା ଏକେନ୍ ଦିଆହବନି ଏକେନ୍ ଦିଆହବନି। ଅଖିଳ କେବେ ପଇସା ଦବୁ? ଯଦି ମୋ ହାତକୁ ପଇସା ନ ଆସେ ସନ୍ଧ୍ୟା 5ଟାରେ, ସନ୍ଧ୍ୟା 6ଟା ବେଳେ ମୋ ହାତରେ ଯଦି ପଇସା ନଥାଏ ତମ ଦୁଆରେ ତାହେଲେ ପୋଲିସ ଥିବ। ମୁଁ ପୋଲିସ କହିବି ତୁ ବାଡ଼ି ଖିଆ ମତେ ରେପ୍ କରୁଛୁ। ମୁଁ ବି ପୋଲିସ କି କହିବି। ଝିଟି ପିଟି ପଡ଼ିଗଲେ 21 ଭୋଜିରେ ଜତ ମାଇକିନା ଲୁଙ୍ଗି ଚିରି ଦେଲା ରାଣ୍ଡା ମଝିରେ।